ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ରୁବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଠେକୁଆକୁ ଖାଇବାକୁ ଦେବି ବୋଲି ମୁଁ ଆସିଥିଲି ଦେଖିତେ। ତ ଚାଲନ୍ତୁ ଯିବା। କୋବି ଠେକୁଆ ପାଇଁ କୋବି ଆଉ ପତ୍ର ନେଇଯାଇଛି। ଆଉ ଦେଖନ୍ତୁ, ମଣିଷ ଯେମିତି ଠେକୁଆ ବି ସେମିତି, ପଶୁମାନେ ବି ସେମିତି, ମାନେ ତାଙ୍କର ବି ଖାଇବା ଟିକେ ଲେଟ୍ ହେଇଗଲେ ସେ ବି ସେମିତି ରାଗିକି କେମିତି ସୂତା ଫୁତା ଟାଣି ପକାଉଛି। ତ ହଁ, ତାକୁ ମୁଁ ଖାଇବାକୁ ଗାଜର ଦେଉଛି ଆଉ ବନ୍ଧାକୋବିର ପତ୍ର ବି ଥିଲା ଫ୍ରିଜରେ ନେଇ ଆସିଛି, ସେଇଟା ବି ଦେଇଦେବି ଖାଇବା ପାଇଁ। ଦେଖନ୍ତୁ କେମିତି କି ସୁନ୍ଦର ତାକୁ ଭୋକ କେତେ କରୁଛି। ତ ଦେଖନ୍ତୁ କେମିତି ଖାଇ ଲାଗିଛି। ଟିକେ ଲେଟ୍ ହେଇଗଲେ ପୁରା ରାଗିକି ପୁରା ସୂତା ଫୁତା ଟାଣି ପକାଉଛି। ଆଉ ତାକୁ ମୁଁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ଦେଇକି ତାପରେ ଅନା ଅନା ତାକୁ ସେ କେମିତି ହେଉଛି ସାଙ୍ଗମାନେ। ତାପରେ ମୁଁ ତାକୁ ପତ୍ର ଦେଇଦେଲି ଖାଇବା ପାଇଁ। ପତ୍ର ଦେଇଦେଲା ପରେ ଚାଲନ୍ତୁ କ'ଣ ହେଉଛି ଆଗକୁ ଭିଡ଼ିଓ ଦେଖିବା। ସେ ତାକୁ ମୁଁ ଖୁଆଇବାକୁ ଟିକେ ଖାଇବାକୁ ଦେଇଦିଏ। ଖାଇବାକୁ ଦେଇକି ତା ପଞ୍ଜୁରୀଟା ମୁଁ ଦେଇଦେବି, ନହେଲେ ବାହାରିକି ଟିକେ ପଳାଉଛି କୁଆଡ଼େ, ଛାତ ଉପରକୁ ପଳାଉଛି ଆଉ ଧରା ବି ଦେଉନାହିଁ। ତାକୁ କେତେ କଷ୍ଟରେ ଆଣିକି ଭିତରେ ଭର୍ତ୍ତି କରିବାକୁ ପଡ଼ୁଛି। 2ଟା ଠେକୁଆ ଥିଲା ତ ଗୋଟେ ମରିଗଲା, ଆଉ ଏକାକୁ ବେଶୀ ଚିଡ଼ିଚିଡ଼ି ହେଇଯାଉଛି। ଏଠି ସାଙ୍ଗମାନେ ଶାଗ ମା ନେଇ ଆସିଥିଲେ ବିଲରୁ, ଆଉ ଅଧା ଆମେ ଭାଜିବୁ ଆଉ ଅଧା ଠେକୁଆ ପାଇଁ। ତ ଏଠି 3 ବିଡ଼ା ଆଣିଥିଲେ, ଅଧା ଠେକୁଆ ଦିଆହେଇଥିବ ଆଉ ଅଧା ଆମେ ଖାଇବୁ। ଆଉ ଏଠି ମୁଁ ଚାହା ବସାଇ ଦେଇଥିଲି। ଆଉ ରାତ ରୁଟି ଥିଲା ଖାଇବି ବୋଲି, କିନ୍ତୁ ରୁଟି ଖାଇ ହେବ ନାହିଁ। ଏଠି ମୋର ଚାହା ବର୍ତ୍ତମାନ ବସିଯାଇଛି, ଚାହା ବି ଉତୁରି ଗଲାଣି। ତାକୁ ଯାଉଛି ଓହ୍ଲେଇ ଦେବି, ଛାଙ୍କି ନେବି। ଛାଙ୍କି ନେଇକି ତାପରେ କ'ଣ ଦେଖିବା, ଖାଇଦେବା ଟିକେ। ଆଉ ଛାଙ୍କିକି ତ ତାତି ଯାଇଛି, ମୋ ହାତ ପୁରା ହାୱା ବାଜିକି ତାତି ଯାଉଛି। ତାକୁ ମୁଁ ଛାଙ୍କି ନେବି। ଆଉ ମା କହିଲେ କି ମୁଢ଼ି ପକେଇକି, ମୁଢ଼ି ପିଆଜ ଲଙ୍କା ପକେଇକି ଖାଇଦିଅ। ମୁଁ କହିଲି ନା, ମୁଁ ଚାହାରେ ଖାଲି ମୁଢ଼ି ପକେଇକି ଖାଇବି, ମୁଁ ସେଇ ମୁଢ଼ି ଫୁଢ଼ି ଖାଇପାରିବିନି। ତ ସାଙ୍ଗମାନେ ଜାଣିଥିବେ, ଯାହା ମାନେ ବାଲେଶ୍ୱର ପଟେ ମୁଢ଼ି ହେଉଛି ଫେମସ୍। ଆମର ସେପଟେ ମାନେ ପଖାଳ ଭାତ ଯେମିତି ଫେମସ୍, ଏଠି ମୁଢ଼ିଟା ସେମିତି। ତ ମୋତେ ମୁଢ଼ି ଭଲ ଲାଗିଲାନି ଖାଇବା ପାଇଁ, ସେଥିପାଇଁ ମୁଁ ଚାହା କରିକି ଚାହାରେ ଚେନାଚୁରୁ ଆଉ ମୁଢ଼ି ଫୁଢ଼ି ପକେଇକି ତାକୁ ଖାଇନେବି। ଦେଖନ୍ତୁ, ମୁଁ ଏଠି ଖାଇ ବି ନେଉଛି। ଖାଇନେଲା ପରେ ତାପରେ କ'ଣ ରୋଷେଇ ହେବ ଦେଖିବା। ଶାଗ ଭଜା ହେଙ୍କା ତ ହେବ, ଶାଗ ଆଣା ହେଇଛି, ତା ସହିତ ଆଉ ଗୋଟେ କ'ଣ ଗୋଟେ ହେବ। ଆଉ ତ ମୁଁ ଏଠି ଖାଇଲା ପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଛାତ ଉପରକୁ ଲୁଗା ନେଇଗଲି ଶୁଖାଇବା ପାଇଁ। ଖାଇଲା ପରେ ମା କହିଲେ ଛାତ ଉପରେ ଲୁଗା ଶୁଖେଇକି ଆଣ। ମୁଁ ଛାତ ଉପରେ ଯାଇକି ଲୁଗା ବି ଶୁଖେଇ ନେଲି। ଲୁଗା ଶୁଖେଇକି ଆସିଲା ପରେ ଦେଖିନେଲି ମାନେ ସେଠି ତ ଜଣେ ସେଠି କାକି ଠିଆ ହେଇଥିଲେ, ତାଙ୍କ ତାପରେ ପଳେଇ ଆସିଲି ତଳକୁ। ଆସିକି ଏଠି ଶାଗକୁ ବି କାଟି ନେଲି, ଆଉ ଶାଗ ଭଜା ଯିବ ଆଉ କ'ଣ ହେବ ତ ଜାଣିନାହିଁ। ତ ବ୍ୟାଙ୍କ ଯିବାର ଅଛି, ବ୍ୟାଙ୍କରୁ ଆସିଲା ପରେ ଦେଖିବା କ'ଣ ହେବ। ଆଉ ମା ଏକା ଯିବେ ବ୍ୟାଙ୍କ, ତ ସେଥିପାଇଁ ମୁଁ ମାଆଙ୍କୁ ନେଇକି ଯିବି ଆଜି ସାଇକେଲରେ। ପ୍ରଥମ ଥର ମାଆଙ୍କୁ ସାଇକେଲରେ ବସେଇକି ନେଇ